ସୁପ୍ରଭାତ ପିଲାମାନେ, କିପରି ଅଛ? ଘରେ ସବୁ ଭଲ ଅଛ ତ? ତମେମାନେ ତ ଜାଣିଛ, ଏବେ ସମଗ୍ର ବିଶ୍ୱରେ କରୋନା ସମସ୍ୟା ପାଇଁ ଘରେ ବନ୍ଦ ହୋଇ ରହିଛେ। ବିଦ୍ୟାଳୟ ଯାଇପାରୁନାହାନ୍ତି, ପାଠପଢା ବ୍ୟବସ୍ଥା ବନ୍ଦ ରହିଛି। କିନ୍ତୁ ଆମେ ମାନେ ପାଠପଢା ବ୍ୟବସ୍ଥାକୁ ନିୟମିତ କରିବା କିପରି? ନା, ଏହି ଅନଲାଇନ ପାଠପଢା ମାଧ୍ୟମରେ। ଆଜି ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ପଢିବା। ପ୍ରଥମେ ଆମେ ଜାଣିବା ଯେ ପ୍ରାଥମିକ ଚିକିତ୍ସା କହିଲେ ଆମେ କଣ ବୁଝୁ। ଆଗରୁ ତ ଆଣ୍ଟିମାନେ ଏଇ ପ୍ରାଥମିକ ଚିକିତ୍ସା ଉପରେ ତମକୁ ବହୁତ କିଛି ବୁଝେଇଛନ୍ତି, କିନ୍ତୁ ତମମାନଙ୍କୁ ମୁଁ ମନେ ପକେଇବା ପାଇଁ ଆଉ ଥରେ କିଛି ପୁନରାବୃତ୍ତି କରୁଛି। ଦେଖ, ପ୍ରାଥମିକ ଚିକିତ୍ସା କହିଲେ କଣ ବୁଝ ନା, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ଏହି ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ କଣ ନା, ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ହେଉଛି ଆହତ ବ୍ୟକ୍ତିର କଷ୍ଟ କିଛି ଦୂର ହୁଏ ଏବଂ ତାର ଅବସ୍ଥାର କିଛି ଉନ୍ନତି ଘଟିଥାଏ। ସେଥିପାଇଁ ମୁଁ ତମମାନଙ୍କୁ କେତୋଟି ଚିତ୍ର ଦେଖାଉଛି। ଏହି ଚିତ୍ର ମାଧ୍ୟମରେ ପ୍ରାଥମିକ ଚିକିତ୍ସା କିପରି କରିବା, ତାହା ତମେ ଜାଣିବ। ପ୍ରଥମେ ଦେଖ, ଝିଅଟିଏ ହାତରେ ବାଣ ଧରି ଫୁଟାଉଛି। ହାତରେ ବାଣ ଧରି ଫୁଟାଇବା ଫଳରେ ତାର ହାତରେ କଣ ହେଲା ନା, ନିଆଁ ଲାଗିଗଲା। ନିଆଁ ଲାଗିବା ଫଳରେ ସିଏ କଣ ପ୍ରାଥମିକ ଚିକିତ୍ସା କରୁଛି ନା, ଟପରେ କିଛି ଥଣ୍ଡା ପାଣି ଆଣି ହାତଟିକି ବୁଡାଇ ରଖୁଛି, ଯେ ପର୍ଯ୍ୟନ୍ତ ତାର ହାତଟି ପୋଡା ଜଳା ନ କମିବ। ସେହି ତାପରେ ଯଦି ନ କମିଲା, ଆମେ ଡାକ୍ତରଖାନା ଯିବା। ତାପରେ ଦ୍ୱିତୀୟ ଚିତ୍ରଟି ଦେଖ ରେ ପିଲେ। ରୋଷେଇ ଘରେ ମା ରୋଷେଇ କରୁଛନ୍ତି। ରୋଷେଇ କରିବା ସମୟରେ ହଠାତ୍ ଅଚାନକ ତାଙ୍କର ଲୁଗା କାନିରେ ନିଆଁ ଲାଗିଗଲା। ନିଆଁ ଲାଗିଗଲେ କଣ କଲେ ନା, ଆମେ ପ୍ରାଥମିକ ଚିକିତ୍ସା ନା, ମାଙ୍କୁ ସିଧା ଆଣି ଆମେ କମ୍ବଳ ଘୋଡାଇ ଦେଲେ। କମ୍ବଳ ଘୋଡାଇ ଦେବା ଫଳରେ କଣ ହେଲା ନା, ନିଆଁ ଜଳିବାରେ ଅମ୍ଳଜାନ ସାହାଯ୍ୟ କରେ। ତେଣୁ ଅମ୍ଳଜାନ ଆଉ କମ୍ବଳ ଭିତରକୁ ପ୍ରବେଶ କରିପାରିଲା ନାହିଁ। ସେଥିପାଇଁ ଲୁଗା କାନିରେ ନିଆଁ ଲିଭିଗଲା। ତେଣୁ ଏହିପରି ଆମେ ବିଭିନ୍ନ ପ୍ରକାର ଦୁର୍ଘଟଣା ଦେଖିଛନ୍ତି, ତାର ଅସ୍ଥାୟୀ ଚିକିତ୍ସା ମଧ୍ୟ ଆମେ କିଛି କରିଛନ୍ତି। ଆମେ ଏଥିରୁ ଜାଣିଲେ ଯେ ଦୁର୍ଘଟଣା ଯୋଗୁଁ ବିଭିନ୍ନ ହାତ ଗୋଡ ପୋଡିଯାଏ। ହାତ ଗୋଡ ପୋଡିବା ଫଳରେ ଆମେ କଣ କରନ୍ତି ନା, କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡାଇ ରଖନ୍ତି, ବେଳେ ବେଳେ ବି ବରଫ ଘଷନ୍ତି। ଏବଂ ଯଦି ଲୁଗା କାନିରେ ନିଆଁ ଲାଗିଲା, ଆମେ କଣ କରିବା ନା, ଶରୀରକୁ ସଙ୍ଗେ ସଙ୍ଗେ କମ୍ବଳ ଦ୍ୱାରା ଘୋଡାଇ ରଖିବା। ଏହିପରି ଆଉ ଦୁଇଟି ଚିତ୍ର ଦେଖଉଛି ପିଲା, ତମେ ଦେଖ। ଏଇ ଚିତ୍ରରେ, ପ୍ରଥମ ଚିତ୍ରରେ ଅଛି ଗୋଟେ ପିଲା ପାଣିରେ ବୁଡି ଯାଉଥିଲା। ସେଇ ସମୟରେ ଆଉ ଗୋଟେ ପିଲା ତାକୁ ରସି କିମ୍ବା କିଛି ଦଉଡି ଦେଇ ତାକୁ ଟାଣୁଛି। ଟାଣିକି ଆଣିଲା। ଆଣିକି କଣ କଲା ଦେଖ ପିଲେ, ତାକୁ କଣ ଚିତ୍ କରିକି ଶୁଆଇ ଦେଇଛି। ଚିତ୍ କରି ଶୁଆଇ ଦେଇ ତା ପେଟକୁ ଧୀରେ ଧୀରେ ତାକୁ କଣ କରୁଛି? ଚାପିଛି। ଚାପିବା ଫଳରେ ତାର ପାଟି ଦେଇ ପାଣି ପଳେଇ ଆସିଛି। ପାଣି ବାହାରିଯିବା ଫଳରେ ପିଲାଟିର କିଛି ଶରୀର ଉପଶମ ଲାଗିବ। ତାପରେ ଆମେ ତାକୁ ଡାକ୍ତରଖାନା ନେବା। ଏହିପରି ତମେ ବୁଝିଲ। ଏଇ ବୁଝିବା ଫଳରେ ତମକୁ ଯାହା କହିଲି, ତମେ ମାନେ ମନେ ପକାଇ ଏ ବହିରେ ଲେଖିବ। ତାପରେ ଦେଖ, ଆସ ଆମେ ଜାଣିବା ଯେ ଆଉ କେତୋଟି ଦୁର୍ଘଟଣା। ଏଇ ଦୁର୍ଘଟଣା ହେଉଛି କଣ ନା, ବିଷାକ୍ତ ଖାଦ୍ୟ ଖାଇଲେ। ନା, ବିଷାକ୍ତ ଖାଦ୍ୟ ଖାଇଲେ ଆମେ କଣ କରିବା? ଆମେ ବିଷାକ୍ତ ଖାଦ୍ୟ ଖାଇଲେ ଆମର ନିଜକୁ ଅସ୍ୱସ୍ତି ଲାଗେ, ମନ ଭଲ ଲାଗେ ନାହିଁ, ଦେହ ବି ଭଲ ଲାଗେ ନାହିଁ। ସେଥିପାଇଁ ଆମେ ବିଷାକ୍ତ ଖାଦ୍ୟ ଖାଇଲେ ଆମେ କଣ କରିବା ନା, ପ୍ରଥମେ ବାନ୍ତି କରିବା। ବାନ୍ତି ନହେଲେ ଆମେ ପାଟିରେ ଆଙ୍ଗୁଠି ପୁରାଇ ବାନ୍ତି କରିବା। ବାନ୍ତି କରିବା ଫଳରେ ଆମ ଶରୀରକୁ ଟିକେ ଭଲ ଲାଗେ। ସେ ତାପରେ ନହେଲେ ଆମେ ପଟାସ ପାଣି ପିଇବା। ପଟାସ ପାଣି ପିଇବା ଫଳରେ ଯଦି କିଛି ବି ଉପଶମ ଲାଗିଲା, ନହେଲେ ଆମେ ଡାକ୍ତରଖାନା ଯିବା। ଆଉ ଗୋଟେ ହେଲା ବିଛା ବା ବିଷାକ୍ତ କୀଟ କାମୁଡ଼ିଲେ। ନା, ବିଛା, ଭଅଁର, ବିରୁଡି କାମୁଡ଼ିଲେ ଆମେ କଣ ଜୋରସୋରେ ଦରଜ ହୁଏ, ବିନ୍ଧା ବି ହୁଏ। ସେଥିପାଇଁ ଆମେ କଣ କରିବା? ଯେଉଁ ସ୍ଥାନରେ ବିଛା ବା ବିରୁଡି ବା ଭଅଁର କାମୁଡ଼ିଲା, ଆମେ ସେଇ ସ୍ଥାନକୁ କଣ କରିବା? ଚୂନ ପାଣିରେ ଧୋଇବା। ବାରମ୍ବାର ଚୂନ ପାଣିରେ ଧୋଇବା। ଆଉ ଚୂନ ପାଣି ଧୋଇବା କିମ୍ବା ଚୂନ ପାଣି କି କପଡାକୁ ଆମେ କଣ କରି ବୁଡାଇ ବାନ୍ଧି ରଖିବା। ଏହାପରେ ଆମେ କଣ କରିବା ନା, ଡାକ୍ତରଖାନା ଯିବା। ପ୍ରଥମେ ଉପଶମ ହବା ପାଇଁ ଆମେ ମାନେ କିଛି ପ୍ରାଥମିକ ଚିକିତ୍ସା କରିବା। ଯଦି ଉପଶମ ହେଲା ତ ଭଲ, ନହେଲେ ଆମେ ଡାକ୍ତରଖାନାକୁ ଯିବା। ସେଥିପାଇଁ ଆମେ କିଛି ପ୍ରାଥମିକ ଚିକିତ୍ସା ଜାଣିବା ଦରକାର। ତାପରେ ହେଉଛି କଣ ନା, ସାପ କାମୁଡ଼ିଲେ ବେଳେ ବେଳେ ଆମକୁ ବିଷାକ୍ତ ସାପ କାମୁଡ଼ି ଦିଏ। ଆମେ ବିଷାକ୍ତ ସାପ କାମୁଡ଼ିଲେ ଯେକୌଣସି ପ୍ରାଥମିକ ଚିକିତ୍ସା ଆମେ କଲେ ଆମକୁ ଆଶ୍ୱାସନା ଲାଗେ। ସେଥିପାଇଁ ଆମେ ଆଶ୍ୱାସନା ଆଣିବା ପାଇଁ ପ୍ରଥମେ ଆମେ ପ୍ରାଥମିକ ଚିକିତ୍ସା କରିବା। ଏଇ ବିଷଧର ସାପ କାମୁଡ଼ିବା ବେଳେ ଆମେ ବେଳେ ବେଳେ ମଣିଷର ପ୍ରାଣଘାତୀ ହୁଏ, ମୃତ୍ୟୁ ହେଇଯାଏ, ବହୁତ ମାନେ ମର୍ମାନ୍ତକ ଘଟଣା ଘଟେ। ସେଥିପାଇଁ ଆମେ କଣ କରିବା? ଯେଉଁ ସ୍ଥାନରେ ସାପଟି କାମୁଡ଼ିଲା, ତାର ଠିକ ଉପରକୁ ଆମେ କଣ କରିବା ନା, କ୍ରେପ୍ ବ୍ୟାଣ୍ଡେଜରେ ବା ସରୁ ପତଳା କପଡ଼ାରେ ଆମେ ହାଲକା ସେ ଉପରୁ ବାନ୍ଧି ଗୋଡେଇ ଦେବା। କିମ୍ବା ହାତକୁ କାମୁଡ଼ିଥିଲେ ଆମେ ହାତକୁ କଣ କରିବା? ଛାତି ତଳକୁ ଝୁଲେଇ ରଖିବା। ଗୋଡକୁ କାମୁଡ଼ିଲେ ଆମେ ଗୋଡକୁ ସଳଖି କରି ରଖିବା। ସେହି ବ୍ୟକ୍ତିକୁ ଟେକି କରି ନବା ଆଣିବା ଏହିପରି କରିବା। ଏହାପରେ ଆମେ କଣ କରିବା? ଡାକ୍ତର ପାଖକୁ ନେଇ ଇଞ୍ଜେକ୍ସନ ଦେବା ବା ଡାକ୍ତରଙ୍କ ମାଧ୍ୟମରେ ଆମେ ରୋଗୀକୁ ସୁସ୍ଥ କରିବା। ଏହିପରି ବେଳେ ବେଳେ ଅଚାନକ ଦୁର୍ଘଟଣା ଆସେ। ସେଇ ଦୁର୍ଘଟଣା ପାଇଁ ଆମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ତେଣୁ ତମେମାନେ ଏଇ ଚିତ୍ର ଦେଖିଲ। ଏଇ ଚିତ୍ର ମାଧ୍ୟମରେ ତମେମାନେ ଏଠି କେଉଁ ଦୁର୍ଘଟଣା ପାଇଁ କେଉଁ କେଉଁ ବ୍ୟବସ୍ଥା କରାଯାଇଛି, ଚିତ୍ର ଦେଖି ଲେଖ। ତମେମାନେ ଆଜି ଏଇ ଚିତ୍ରକୁ ଦେଖିକି ଲେଖିକି ମୋ ପାଖକୁ ପଠେଇବ। ଏଠି ସେମିତି ଚିତ୍ର ଦେଖି ପିଲା ସାଙ୍ଗଟି ତାର ସାଙ୍ଗକୁ କିପରି ସାହାଯ୍ୟ କରିଛି, କେଉଁପରି ମାଧ୍ୟମରେ ତାର ଜୀବନକୁ ମୃତ୍ୟୁ ମାଧ୍ୟମରୁ ବିପଦରୁ ରକ୍ଷା କରିଛି, ତମେମାନେ ଦେଖିକି, ତମମାନଙ୍କୁ ମୁଁ କହିଦେଲି, ତମେମାନେ ବି ଲେଖିବ। ତେଣୁ ଆଜି ତମେମାନେ ପ୍ରାଥମିକ ଚିକିତ୍ସା ଆଣ୍ଟି ତମକୁ ବୁଝାଇଥିଲେ, ହେଲେ ବି ମୁଁ ତମମାନଙ୍କୁ ମନେ ପକାଇଦେଲି। ତମେମାନେ ପଢିବ, ବାରମ୍ବାର ପଢିବା ଫଳରେ ଚିତ୍ର ଦେଖିବ, ଦେଖିଲେ ତମମାନଙ୍କର ମନକୁ ଆସିବ। ତମେମାନେ ଲେଖିବ, ଲେଖିକି ମୋ ପାଖକୁ ସନ୍ଧ୍ୟା ବେଳକୁ